नमस्कार दर्शक बंधु आम ओडिया फूड चैनल रे आपण मानक बहुत बहुत स्वागत। आज मु हैदराबाद स्टाइल रो चिकेन दम बिरयानी रो रेसिपी लेके आसी। बिरयानी दुई प्रकार तैयारी हुए, कंचा चिकेन रो बिरयानी आउ गोटे चिकेन को कुक कला परे बिरयानी तैयारी हुए। आज मु कंचा चिकेन रो बिरयानी बनेबी। एथिरे प्रथमे मसला को कुक करा जाए, तापरे चिकेन को एथिरे मारिनेट करा जाए। यही मारिनेट को आमे जेते अधिक समय रखिबा से यार टेस्ट सेते बढ़ी थाए। किंतु आजिकाली एते समय कहा पाखरे न थाई, सेथिपाई आज मु चिकेन को 2 घंटा मारिनेट करबी, तापरे दम बिरयानी प्रस्तुत करबी। ताहेले चलंतु देखि नेबा दम बिरयानी पाई कौन कौन सब सामग्री आवश्यक। दम बिरयानी पाई मु 1 केजी बासमती चावल नेइची। हाफ केजी चिकेन को बड़ बड़ पीस रो काटिकी नेइची। मसला पाई हाफ चामच शाही जीरा, मो पाखरे शाही जीरा नहीं सेथिपाई हाफ चामच जीरा नेइची। गोटे तेजपत्र, 4टी लवंग, गोटे अलैच, जायत्री, गोटे पीस दालचीनी, गोटे बड़ चामच रिफाइन ऑयल, गोटे बड़ चामच देसी घी, पुदीना पत्र, धनिया पत्र, गोटे बड़ पियाज, गोटे चामच अदा रसुण पेस्ट, 3टी कंचा लंका को काटिकी नेची। गोटे बड़ पियाज को गोल्डन ब्राउन कलर हैला पर्यंत भाजिकी नेची। यह साथी रे 3टी कंचा लंका को पेस्ट बनेबा पाई नेची। गोटे चामच अलैच पाउडर, गोटे चामच हलदी पाउडर, स्वाद अनुसार लूण, गोटे बड़ चामच बिरयानी मसला, गोटे बड़ चामच धनिया पाउडर, कलर पाई काश्मीरी लंका गुंड, गोटे टमाटो, गोटे लेंबू, गोटे कप दही, गोटे बड़ चामच कस्तूरी मेथी नेची। चलंतु स्टार्ट करिबा। प्रथमे चावल को भल भाबरे धोईकी गोटे घंटा भिजई देबा। गोटे प्रेशर कुकर को गरम करिबा। एथिरे तेल और घी को दे देबा। तेल गरम होला परे गोटा मसला को एथिरे दे देबा। मसलारू बास्ना आसला परे एथिरे पियाज को दे देबा। आपण डेक्ची रे भी बनै पारिबे, किंतु डेक्चीटा मोटा थिबा दरकार। पियाज अल्प भाजी होला परे काटिकी रखिथिबा कंचा लंका को दे देबा। एबे एथिरे अदा रसुण पेस्ट को देबा। एहार कंचा स्मेल गला पर्यंत एहाकू कसिबा। वर्तमान एथिरे पुदीना पत्र, धनिया पत्र, लेंबू रस, टमाट को दे देबा। टमाटो सिझिला पर्यंत एहाकू कुक करिबा। टमाटो सिझिगला परे फ्राइड अनियन कंचा लंकार पेस्ट को एथिरे देबा। एहाकू गोटे मिनिट कुक करिबा। एबे एथिरे काश्मीरी लंका गुंड,
ଧନିଆ ଗୁଣ୍ଡ, ବିରିୟାନୀ ମସଲା, କସ୍ତୁରୀ ମେଥି ଦେଇ ପୁଣି ଟିକେ ଭାଜିଦେବା। ଦେଖନ୍ତୁ ଧୀରେ ଧୀରେ ଆମର ମସଲା ରେଡ଼ି ହୋଇଗଲା। ଏବେ ଏଥିରେ 1 କପ୍ ଦହିକୁ ଦେଇ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମସଲା ଥଣ୍ଡା ହେଲା ପରେ ଚିକେନ୍ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ଦେଇ ଭଲ ଭାବରେ ମିଶାଇ ଦେବା। ଏହାକୁ 2 ଘଣ୍ଟା ଛାଡ଼ିଦେବା। ଆପଣ ଏହାକୁ ଓଭରନାଇଟ୍ ବି ମ୍ୟାରିନେଟ୍ କରିକି ରଖିପାରିବେ। ଭାତ ପାଇଁ ମୁଁ ଏଠି 2 ଲିଟର ପାଣିକୁ ଗରମ କରୁଛି। ଏଥିରେ ଲୁଣ, ତେଜପତ୍ର, ଗୋଟେ ଲେମ୍ବୁର ରସ, ଗୋଟେ ଚାମଚ ତେଲ ବା ଘିଅକୁ ନେଇପାରିବା, ଗୋଟେ ଡାଲଚିନି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ଟିକେ ଅଧିକ ଦେବା, ଯେମିତି ପାଣି ଲୁଣିଆ ଲାଗିବ। ଲେମ୍ବୁ ରସ ଓ ଘିଅ ଦେବା ଦ୍ୱାରା ଭାତ ପରସ୍ପରକୁ ଲାଗିବ ନାହିଁ, ଅଲଗା ଅଲଗା ରହିବ। ଦେଖନ୍ତୁ ପାଣି ଫୁଟିଗଲାଣି। ଏବେ ଏଥିରେ ଭିଜେଇ ରଖିଥିବା ଚାଉଳକୁ ଦେଇ ମିଶାଇ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଚାଉଳକୁ 70% କୁକ୍ କରିବା, ଅଧିକ କୁକ୍ କରିବା ନାହିଁ ବା ଗୋଟେ ବଏଲ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ ଆମର ଚାଉଳ 70% କୁକ୍ ହୋଇଯାଇଛି। ଏହାକୁ ଏବେ ଗୋଟେ ଷ୍ଟେନରରେ ଛାଣିଦେବା। ଚାଲନ୍ତୁ ଚିକେନକୁ ଦେଖିନେବା। ଆମର ଚିକେନ ଦମ୍ ଦେବା ପାଇଁ ପୁରା ରେଡ଼ି ଅଛି। ଆମେ ଏହି ପ୍ରେସର କୁକରରେ ହିଁ ଦମ୍ ଦେବା। ପ୍ରେସର କୁକରରେ ଦମ୍ ଦେଲେ ଅତି ସହଜରେ ଜାଣିପାରିବା ବିରିୟାନୀ ରେଡ଼ି ହେଲାଣି କି ନାହିଁ। ଠିକ୍ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବିରିୟାନୀ ତଳୁ ପୋଡ଼ିବ ନାହିଁ। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଚିକେନ ଉପରେ ଲେୟାରିଂ କରିବା। 50% ଭାତକୁ ଚିକେନ ଉପରେ ଦେଇଦେବା। ଚାରିଆଡ଼େ ସମାନ ଭାବରେ ଦେବା। ତା ଉପରେ ଗୋଟେ ଚାମଚ ଅଳେଇଚ ଗୁଣ୍ଡ, ଗୋଟେ ଚାମଚ ବିରିୟାନୀ ମସଲା, ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଦେଇଦେବା। ଏବେ ଏହା ଉପରେ ଭିଜେଇ ରଖିଥିବା ସାଫ୍ରନ୍ ମିଲ୍କକୁ ଅଳ୍ପ ଦେଇଦେବା। ଏହି ସାଫ୍ରନ୍ ମିଲ୍କରେ ଆପଣ ୟେଲୋ ଫୁଡ୍ କଲର୍ ବି ମିଶାଇ ପାରିବେ। ଏହା ଉପରେ ଫ୍ରାଇଡ଼୍ ଅନିଅନ୍, କାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେବା। ଏବେ ଏଥିରେ ବଳିଥିବା ଭାତକୁ ଦେବା। ଏହାକୁ ପୁଣି ସମାନ ଭାବରେ ଚାରିଆଡ଼େ ଦେଇଦେବା। ଏବେ ଏଥିରେ ରେଡ୍ କଲର୍ ଦେଇଦେବା। ମୁଁ ଏଠି ବିଟ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରି ତା ଜୁସ୍ ନେଇଛି, ସେଥିପାଇଁ ଏଥିରେ କଞ୍ଜୁସ୍ ନ ହେଇକି ଟିକେ ଅଧିକ କଲର୍ ଦେଇଦେବା। ଏହା ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ଏବେ ବାକି ରଖିଥିବା ସାଫ୍ରନ୍ ମିଲ୍କକୁ ଦେଇଦେବା। ତା ଉପରେ ଅଳେଇଚ ପାଉଡ଼ର, ଗୋଟେ ଚାମଚ ଘିଅ,
ଧନିଆ ପତ୍ର, ପୋଦିନା ପତ୍ର, ଫ୍ରାଇଡ୍ ଅନିଅନ୍, ଗୋଲାପ ଫୁଲର ପାଖୁଡ଼ା ଦେଇଦେବା। ଗୋଲାପ ଫୁଲର ପାଖୁଡ଼ା ଅପସନାଲ୍, ଏହାକୁ ସ୍କିପ୍ ବି କରିପାରିବେ। ଏହା ବଦଳରେ ଗୋଟେ ଚାମଚ ଗୋଲାପ ପାଣି ବି ଦେଇପାରିବେ। ଲାଷ୍ଟରେ ଏହା ଉପରେ ଗୋଟେ ଚାମଚ ଭେଜିଟେବୁଲ ଅଏଲ୍ ଦେଇ ଲିଡ୍କୁ କ୍ଲୋଜ୍ କରିଦେବା। ଏଠି ହୁଇସିଲ୍କୁ ବାହାର କରିଦେବେ, ହୁଇସିଲ୍କୁ ରଖିବେ ନାହିଁ। ଏହାକୁ ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଦମ୍ ଦେବା ପାଇଁ ଛାଡ଼ିଦେବା। ମୁଁ ଏଠି ବିଲକୁଲ ପାଣି ୟୁଜ୍ କରିନି। ଆପଣ ଯଦି ଚାହିଁବେ ହାଫ୍ କପ୍ ପାଣି ଚିକେନରେ ଦେଇପାରିବେ। 30 ମିନିଟ୍ ପରେ ଏହା ହେଲା କି ନାହିଁ କେମିତି ଜାଣିବେ? ଯଦି ଲିଡ୍ ଉପରୁ ଗ୍ୟାସ୍ ବାହାରୁଛି ତେବେ ଜାଣିବେ ଆମର ଦମ୍ ବିରିୟାନୀ ରେଡ଼ି ହୋଇଗଲା। ଯଦି ଦେଖିବେ ଗ୍ୟାସ୍ ନ ଆସୁଛି ଆଉ 5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବେ। ଏଠି ମୋର ବିରିୟାନୀ ରେଡ଼ି ହୋଇଯାଇଛି ଆଉ ଭଲ ବାସ୍ନା ବି ଆସୁଛି। ଦେଖନ୍ତୁ ମୋର ବିରିୟାନୀ ଭଲ ଭାବରେ ହୋଇଯାଇଛି। ଏହାକୁ ସାଇଡ଼୍ରୁ ବାହାର କରି ରାଇତା ସହ ସର୍ଭ କରିବା। ଧୀରେ ବାହାର କରିବେ, ନଚେତ୍ ଭାତ ଭାଙ୍ଗିଯିବ। ମୋର ତ ବିରିୟାନୀ ବହୁତ ଟେଷ୍ଟି ହେଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।